ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to our channel S S ନଲେଜକୁ। Show friends, ଆମେ ଆଲୋଚନା କରିଥିଲେ କିଛି କମ୍ପ୍ୟୁଟର କୋଶ୍ଚିନ୍ସ, ଯାହା ପ୍ରତି ଏକ୍ଜାମ୍ରେ ଆସିସାରିଛି ଏବଂ ଆହୁରି ମଧ୍ୟ ଆଗକୁ ଆସିବ। ତ ଫ୍ରେଣ୍ଡ, ଚାଲନ୍ତୁ ଆହୁରି କିଛି କମ୍ପ୍ୟୁଟର କୋଶ୍ଚିନ୍କୁ ଆଲୋଚନା କରିବା, ଯାହା ଆପଣଙ୍କର ଏକ୍ଜାମ୍ରେ ଆସିବ। ସମସ୍ତ ଏକ୍ଜାମ୍ରେ ଏହା ହେଲ୍ପଫୁଲ୍, ହେଲ୍ପ କରିବ ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆମର ସେକ୍ସନ୍। ତ ଫ୍ରେଣ୍ଡ, ସେକ୍ସନ୍ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବାର ଥିଲା କି ଆପଣ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରି ସମସ୍ତଙ୍କୁ ହେଲ୍ପ କରନ୍ତୁ। ଆପଣଙ୍କର ଏଇ କମ୍ପ୍ୟୁଟର କୋଶ୍ଚିନ୍ ସିଏ ମଧ୍ୟ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ କୋଶ୍ଚିନ୍ ଆରମ୍ଭ କରିବା 22 ନମ୍ବର କୋଶ୍ଚିନ୍ରୁ। ତ ଫ୍ରେଣ୍ଡସ୍, 22 ନମ୍ବର କୋଶ୍ଚିନ୍ ଦେଇଛି, "Tabulating machine was the first electromechanical machine developed by." Tabulating machine, ଯାହା electromechanical machine, first electromechanical machine କାହା ଦ୍ୱାରା ଡେଭଲପମେଣ୍ଟ ହେଇଥିଲା? ଅପସନ୍ ନମ୍ବର ୱାନ୍ ହେଲା କ'ଣ? ହରମ୍ୟାନ୍ ହୋଲରିଥ୍। ଅପସନ୍ ନମ୍ବର ଟୁ ହେଲା ହାୱାର୍ଡ ଆଲକେନ୍। ଅପସନ୍ ନମ୍ବର ଥ୍ରୀ ହେଲା ବ୍ଲେସିସ୍ ପାସ୍କାଲ। ଅପସନ୍ ନମ୍ବର ଫୋର୍ ହେଲା ଜନ୍ ନେପର। ତ ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ୱାନ୍, ହରମ୍ୟାନ୍ ହୋଲରିଥ୍। ହରମ୍ୟାନ୍ ହୋଲରିଥ୍ ଫାଷ୍ଟ ଇଲେକ୍ଟ୍ରୋମେକାନିକାଲ ମେସିନ୍ ଡେଭଲପମେଣ୍ଟ କରିଥିଲେ, ଯାହାକୁ ଟାବୁଲେଟର ମେସିନ୍ ମଧ୍ୟ କୁହାଯାଏ। ତ question number 23, question number 23, "Who design the first electronic computer ENIAC?" ତ କିଏ ଡିଜାଇନ୍ କରିଥିଲେ ENIAC, first electronic କମ୍ପ୍ୟୁଟରକୁ? ତ ENIACର ଫୁଲ୍ ଫର୍ମ ହେଉଛି କ'ଣ? Electronic Numerical Integrator and Computer. Electronic, E for electronic, ELICT, electronic numerical integrator and computer. ତ ସଠିକ୍ ଆନ୍ସର୍ କ'ଣ? ଅପସନ୍ ୱାନ୍ ହେଉଛି von Neumann, option number two ହେଉଛି ଜୋସେଫ୍ ଏମ୍ ଜାକୁଆର୍ଡ, ଅପସନ୍ ନମ୍ବର ଥ୍ରୀ ହେଉଛି ପ୍ରେସର ଇକାର୍ଟ and John W Merkel, option number four ହେଉଛି ଅଲ୍ ଅଫ୍ the above. ତ କରେକ୍ଟ ଆନ୍ସର୍ ହେଉଛି କ'ଣ? Correct answer option number three, ପ୍ରେସପର ଇକାର୍ଟ and John W Merkel. ତ 24, question number 24, the first computer was provided storage. ତ ଫାଷ୍ଟ କମ୍ପ୍ୟୁଟରଟା କେଉଁ ଷ୍ଟୋରେଜକୁ ପ୍ରୋଭାଇଡ଼ କରିଥିଲା? ତ ଅପସନ୍ ନମ୍ବର ୱାନ୍ ହେଉଛି ଇଡିସାକ୍, ଅପସନ୍ ନମ୍ବର ଟୁ ହେଉଛି ଇଡିଭ୍ୟାକ୍, ଅପସନ୍ ନମ୍ବର ଥ୍ରୀ ହେଉଛି ମାର୍କ ୱାନ୍, ଅପସନ୍ ନମ୍ବର ଫୋର୍ ହେଉଛି ଏସି। ତ 24ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ୱାନ୍, ଇଡିସାକ୍। ଇଡିସାକ୍ର ଫୁଲ୍ ଫର୍ମ କ'ଣ? Electronic Delay Storage Automatic Calculator. ଇଡିସାକ୍ର full form ହେଉଛି electronic storage electronic sorry electronic Delay Storage Automatical Calculator. ତ question number 25, name of the first general purpose electronic computer. ତ first general purpose electronic computer ନାଁ କ'ଣ? ଅପସନ୍ ନମ୍ବର ୱାନ୍ ହେଉଛି କ'ଣ? ଆଡିଭ୍ୟାକ୍। ଅପସନ୍ ନମ୍ବର ଟୁ ହେଉଛି କ'ଣ? ଆଡିସାକ୍। ଅପସନ୍ ନମ୍ବର ଥ୍ରୀ ହେଉଛି ୟୁନିଭ୍ୟାକ୍। ଅପସନ୍ ନମ୍ବର ଫୋର୍ ହେଉଛି ଇଡିଭ୍ୟାକ୍। ଅପସନ୍ ନମ୍ବର ଫାଇଭ୍ ହେଉଛି ନନ୍ ଅଫ୍ this. ତ ଏହାର 25 ନମ୍ବରର କରେକ୍ଟ ଆନ୍ସର୍ କ'ଣ? ୟୁନିଭ୍ୟାକ୍। ଅପସନ୍ ନମ୍ବର କରେକ୍ଟ ଆନ୍ସର୍ ହେଉଛି ୟୁନିଭ୍ୟାକ୍, ଯାହା ଅପସନ୍ ନମ୍ବର ଥ୍ରୀରେ ଅଛି। ତ ୟୁନିଭ୍ୟାକ୍ର ଫୁଲ୍ ଫର୍ମ କ'ଣ? Universal automatic computer. ତ ଏଇଟା ତ ସମସ୍ତେ ଜାଣିଥିବେ, ୟୁନିଭର୍ସାଲ ଅଟୋମେଟିକ୍ କମ୍ପ୍ୟୁଟର। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି 26, question number 26. Question number 26 କ'ଣ ଦେଇଛି? Computer size was very large in, ଯେଉଁ କମ୍ପ୍ୟୁଟର ସାଇଜ୍ଟା ଭେରି ଲାର୍ଜ ଇନ୍ କା? ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ସାଇଜ୍ ବହୁତ ବଡ଼ ନା ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟର ସାଇଜ୍ ବହୁତ ବଡ଼ ନା ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟର ସାଇଜ୍ ବହୁତ ବଡ଼ ନା ଫୋର୍ଥ ଜେନେରେସନ୍ କମ୍ପ୍ୟୁଟର ସାଇଜ୍ ବହୁତ ବଡ଼? ତ 26 ନମ୍ବର ଆନ୍ସର୍ ହେଉଛି ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ସାଇଜ୍ ହେଉଛି ବହୁତ ବଡ଼, କାରଣ ଫାର୍ଷ୍ଟ ଜେନେରେସନ୍ କ'ଣ ୟୁଜ୍ ହେଇଥିଲା? ଭ୍ୟାକ୍ୟୁମ୍ ଟ୍ୟୁବ୍, ଯାହା ବହୁତ ଗୁଡ଼ିଏ ୟୁଜ୍ ହେଇଥିଲା ସେଥିରେ, ଏବଂ ଥରେ ବ୍ୟବହାର କଲା ପରେ ସେ ମଧ୍ୟ ନଷ୍ଟ ହେଇଯାଉଥିଲା। ତ ନେକ୍ସଟ କ୍ୱେଶ୍ଚିନ୍ 27। ତ 27, କ୍ୱେଶ୍ଚିନ୍ ନମ୍ବର 27 କ'ଣ ଦେଇଛି? First generation computer was based on. First generation କମ୍ପ୍ୟୁଟରରେ କ'ଣଟା ୟୁଜ୍ ହେଇଥିଲା? ତ 27 ନମ୍ବର କ୍ୱେଶ୍ଚିନ୍ କ'ଣ ଥିଲା? ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟରରେ କ'ଣଟା ୟୁଜ୍ ହେଇଥିଲା? ଅପସନ୍ ନମ୍ବର ହେଉଛି ଟ୍ରାଞ୍ଜିଷ୍ଟର, ଅପସନ୍ ନମ୍ବର 2 ହେଉଛି କଣ୍ଡକ୍ଟର୍ସ, ଅପସନ୍ ନମ୍ବର 3 ହେଉଛି ଆଇସିସ୍, ଅପସନ୍ ନମ୍ବର 4 ହେଉଛି ଭ୍ୟାକ୍ୟୁମ୍ ଟ୍ୟୁବ୍ସ। ଏଇଟା ତ ସମସ୍ତେ ଜାଣିଥିବେ। 27 ନମ୍ବର କ୍ୱେଶ୍ଚିନ୍ କ'ଣ? Option number 4, vacuum tube. ତ next question, option number, question number 28। Question number 28 କ'ଣ ଥିଲା? Computer build before the first generation computer was. ତ before the first generation computer was, computer ଯେଉଁ ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ଅଛି ତା ପୂର୍ବରୁ କ'ଣ କମ୍ପ୍ୟୁଟର ଆସିଥିଲା? ତ ଅପସନ୍ ନମ୍ବର 1 ହେଉଛି କ'ଣ ମେକାନିକାଲ୍, ଅପସନ୍ ନମ୍ବର 2 ହେଉଛି ଇଲେକ୍ଟ୍ରୋ ମେକାନିକାଲ୍, ଅପସନ୍ ନମ୍ବର 3 ହେଉଛି ଇଲେକ୍ଟ୍ରିକାଲ୍, ଅପସନ୍ ନମ୍ବର 4 ହେଉଛି ଇଲେକ୍ଟ୍ରୋନିକ୍ସ। ତ ଏ ମଧ୍ୟରୁ କେଉଁ ଫାର୍ଷ୍ଟ ଜେନେରେସନ୍ କେଉଁ କମ୍ପ୍ୟୁଟର ଏଇଟା? ଫାର୍ଷ୍ଟ ଜେନେରେସନ୍ଟା କେଉଁ କମ୍ପ୍ୟୁଟର? ତ 28 option number 2, electro mechanical. Option number 2 ହେଉଛି electro mechanical computer. First generation computer ହେଉଛି electro mechanical computer. Question number 28 ଗଲା। Question number 29। Question number 29 କ'ଣ ହେଲା? First generation computer was language. କେଉଁ ଲାଙ୍ଗୁଏଜ୍ର ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ୟୁଜ୍ ହେଇଥିଲା? ମେସିନ୍ ଲାଙ୍ଗୁଏଜ୍, ଆସେମ୍ବଲି ଲାଙ୍ଗୁଏଜ୍ ନା machine language, assembly language, both 1 and 2। 4 high level language. ଇରେ ହେଇଛି କ'ଣ? 5 ନମ୍ବର ଦେଇଛି କ'ଣ? ଏଇଟା ହେଉଛି 5, ନନ୍ ଅଫ୍ this. 29 number question କ'ଣ ଥିଲା? ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟରରେ କେଉଁ ଲାଙ୍ଗୁଏଜ୍ ୟୁଜ୍ ହେଇଥିଲା? 29 number option number 1, machine language. First generation କମ୍ପ୍ୟୁଟରରେ ମେସିନ୍ ଲାଙ୍ଗୁଏଜ୍ ୟୁଜ୍ ହୋଇଥିଲା। ତ question number 30, speed of the first generation computer was in. First generation କମ୍ପ୍ୟୁଟରର ସ୍ପିଡ଼ କ'ଣ ଥିଲା? କ'ଣ ଥିଲା? ଅପସନ୍ ନମ୍ବର 1 ଦେଇଛି ନାନୋ ସେକେଣ୍ଡ, ଅପସନ୍ ନମ୍ବର 2 ଦେଇଛି ମିଲି ସେକେଣ୍ଡ, ଅପସନ୍ ନମ୍ବର 3 ଦେଇଛି nano milli second, option number 4 ଦେଇଛି ମାଇକ୍ରୋ ସେକେଣ୍ଡ, ଅପସନ୍ ନମ୍ବର 5 ଦେଇଛି ନନ୍ ଅଫ୍ this. ତ ସଠିକ୍ ଆନ୍ସର୍ ହେଉଛି କ'ଣ? 30 ନମ୍ବର ସଠିକ୍ ଆନ୍ସର୍ ହେଉଛି option number 4, micro second. Micro second is correct answer option question number 30ର। ତ 31, 31 କ'ଣ ଦେଲା? 31 ଦେଲା ଯେ the period, the period of the second generation computer was. ତ ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟରଟା ପିରିୟଡ଼ଟା କେବେଠୁ କେବେ ପର୍ଯ୍ୟନ୍ତ ରହିଛି? ଅପସନ୍ ନମ୍ବର 1 ହେଉଛି 1946 ଟୁ 1958, ଅପସନ୍ ନମ୍ବର 2 ହେଉଛି 1940 ଟୁ 1960, ଅପସନ୍ ନମ୍ବର 3 ହେଉଛି 1956 ଟୁ 63, ଅପସନ୍ ନମ୍ବର 4 ହେଉଛି 1957 two 1964। 31 number correct answer is option number 3, 1956 to 63, 1963। The next question friends, ଏଇଠି କହୁଛି ଯେ ଆପଣଙ୍କୁ ଗୋଟେ କଥା, ଯଦି ଆପଣ କମ୍ପ୍ୟୁଟର ଜେନେରେସନ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି ଆଉ କିଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଆପଣଙ୍କୁ ଟୋଟାଲ୍ କମ୍ପ୍ୟୁଟର ଜେନେରେସନ୍ ବିଷୟରେ ପଢ଼େଇବି। ମୁଁ ମଷ୍ଟ ବି ପଢ଼େଇବି, ବଟ୍ ଆପଣ କହିବାଟା ମଷ୍ଟ ବି ମୋତେ ବହୁତ ଏନକରେଜ୍ କରିବ ମୁଁ ଆପଣଙ୍କୁ କିଛି ନୂଆ ନଲେଜ୍ ଦେବା ପାଇଁ। ତ ଫ୍ରେଣ୍ଡସ୍, କ୍ୱେଶ୍ଚିନ୍ ନମ୍ବର 32, question number 32 କ'ଣ ଦେଲା? Time sharing, time sharing becomes possible in dash generation of computer. ଯେଉଁ ଟାଇମ୍ ସେୟାରିଂଟା କେଉଁଥିରେ ପସିବଲ୍ ହେଇଥିଲା? କେଉଁ ଜେନେରେସନ୍ କମ୍ପ୍ୟୁଟରରେ ପସିବଲ୍ ହେଇଥିଲା? First generation, option number 2 second generation, option 3 ହେଉଛି ଥାର୍ଡ଼, ଅପସନ୍ ନମ୍ବର 4 ହେଉଛି ଫୋର୍ଥ, ନା ଆದರೂ କୌଣସି ନୁହେଁ 5 ନମ୍ବରରେ। 32 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି କ'ଣ? Option number 2, second. Second generation computer କ'ଣ କରିଥିଲା? ଟାଇମ୍ ସେୟାରିଂଟା ପସିବଲ୍ ହେଇଥିଲା। ତ 33, ଇଣ୍ଟିଗ୍ରେଟେଡ୍ ଚିପ୍ ବା ଆଇସି ୱେଆର୍ ଷ୍ଟାର୍ଟେଡ଼ to be use from which generation? Which କେଉଁ ଜେନେରେସନ୍ କମ୍ପ୍ୟୁଟରରେ I C ଆମର ୟୁଜ୍ ହୋଇଥିଲା? ଫାର୍ଷ୍ଟ ଜେନେରେସନ୍ ନା ସେକେଣ୍ଡ ଜେନେରେସନ୍, ଥାର୍ଡ଼ ଜେନେରେସନ୍ ନା ଫୋର୍ଥ ଜେନେରେସନ୍ ନା ଫିଫ୍ଥ ଜେନେରେସନ୍? କେଉଁ ଜେନେରେସନ୍ରେ? 33ର correct answer option number 3। ଏଇଟା ତ ସମସ୍ତେ ଜାଣିଛନ୍ତି, ଥାର୍ଡ଼ ଜେନେରେସନ୍ରେ ଆମର I C, first generation vacuum tube, second ଜେନେରେସନ୍ରେ transistor. Next 34। ତ friend, chip is the common name of, ଯେଉଁ ଚିପ୍ ମେମୋରି ଚିପ୍ ଯେଉଁଟା ଅଛି ତାର କମନ୍ ନେକ୍ ନେମ୍ କ'ଣଟା? 1ରେ ଟ୍ରାଞ୍ଜିଷ୍ଟର, 2ରେ ରେଜିଷ୍ଟର, 3ରେ ଇଣ୍ଟିଗ୍ରେଟେଡ୍ ସର୍କିଟ୍, 4ରେ ସେମି କଣ୍ଡକ୍ଟର, 5ରେ ନନ୍ ଅଫ୍ this. 33 number ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 3, ଇଣ୍ଟିଗ୍ରେଟେଡ୍ ସର୍କିଟ୍। 35 number question, the third generation computer was made with. Third generation କମ୍ପ୍ୟୁଟରଟା made କ'ଣ କରିଥିଲା, କ'ଣ ତାର ବ୍ୟବହାର ହେଇଥିଲା ତା ଦେହରେ? Biochip, transistor, integrated circuit, vacuum tube ନା ଡିସ୍କ୍ରିପ୍ଟେଡ୍ କମ୍ପୋନେଣ୍ଟ? 35 ନମ୍ବର କ୍ୱେଶ୍ଚିନ୍ କ'ଣ? ଇଣ୍ଟିଗ୍ରେଟେଡ୍ ସର୍କିଟ୍। ଥାର୍ଡ଼ ଜେନେରେସନ୍ରେ ଇଣ୍ଟିଗ୍ରେଟେଡ୍ ସର୍କିଟ୍ I C ଏବେ ଦେଇଥିଲା ନା ପଢ଼ିଲେ ଆମେ। Next question, question number 36। Integrated circuit IC or chip used in computer are made with. Integrated circuit ଯେଉଁ ଆଇସିଟା କାହା ଦ୍ୱାରା ତିଆରି ହୋଇଥିଲା, କେଉଁ ଧାତୁରେ ସେ ତିଆରି ହୋଇଥିଲା? 36 ନମ୍ବର କ୍ୱେଶ୍ଚିନ୍ ସଠିକ୍ ଆନ୍ସର୍ ହେଲା କ'ଣ? ଅପସନ୍ ନମ୍ବର 1 ଦେଇଛି କ'ଣ କପର, ଅପସନ୍ ନମ୍ବର 2 ଦେଇଛି ଆଲୁମିନିୟମ୍, ଅପସନ୍ ନମ୍ବର 3 ଦେଇଛି ଗୋଲ୍ଡ, ଅପସନ୍ ନମ୍ବର 4 ଦେଇଛି ସିଲିକନ୍, ଅପସନ୍ ନମ୍ବର 5 ଦେଇଛି ସିଲଭର। 36 ନମ୍ବର କରେକ୍ଟ ଆନ୍ସର୍ ହେଲା କ'ଣ? ଅପସନ୍ ନମ୍ବର 4, ସିଲିକନ୍ରେ ସେ ତିଆରି ହୋଇଥିଲା, ସିଲିକନ୍, ସିଲିକନ୍। ତ 37 ନମ୍ବର କ୍ୱେଶ୍ଚିନ୍ କ'ଣ ହେଇଛି? A complete electronic circuit with transistor and other electronic component on a small silicon chips is called. A complete electronic circuit, transistor and other electronic component are small I silicon chips is called. ଯେଉଁ ଅଲଗା କମ୍ପୋନେଣ୍ଟ ତିଆରି ହେଇଛି ଇଲେକ୍ଟ୍ରୋନିକ୍ କମ୍ପୋନେଣ୍ଟ ସିଲିକନ୍, ତାକୁ କ'ଣ କହନ୍ତି? ୱାର୍କ ଷ୍ଟେସନ୍, 2ରେ ସି ପି ୟୁ, 3ରେ ମ୍ୟାଗ୍ନେଟିକ୍ ଡିସ୍କ, 4ରେ ଇଣ୍ଟିଗ୍ରେଟେଡ୍ ସର୍କିଟ୍, 5ରେ ଦେଲା କ'ଣ? 5ରେ ହେଲା କ'ଣ କମ୍ପ୍ଲେକ୍ସ ସର୍କିଟ୍। ତ ସଠିକ୍ ଆନ୍ସର୍ ହେଉଛି କ'ଣ? 37 ନମ୍ବରର ସଠିକ୍ ଆନ୍ସର୍ ହେଉଛି କ'ଣ? 4, option number 4, integrated circuit. 38 number, PC, PC are considered fourth generation and contain. ଯେଉଁ ପିସିଟା କ'ଣ ଫୋର୍ଥ ଜେନେରେସନ୍ କଣ୍ଟେଣ୍ଟ ଏବଂ କାହାକୁ କଣ୍ଟେଣ୍ଟ କଲା? ଇନଫର୍ମେସନ୍ କଣ୍ଟେଣ୍ଟ, ଇନଫର୍ମେସନ୍, 2ରେ ଡାଟା, ଭ୍ୟାକ୍ୟୁମ୍ ଟ୍ୟୁବ୍, 4ରେ ମାଇକ୍ରୋ ପ୍ରୋସେସର୍, 5 ହେଲା କ'ଣ ଟ୍ରାଞ୍ଜିଷ୍ଟର, ଟ୍ରାଞ୍ଜିଷ୍ଟର। ତ ଏଇଟା କ'ଣ? ଏଇଟା ତ ସମସ୍ତେ ଜାଣିଥିବେ, ସମସ୍ତେ ପି ସି ୟୁଜ୍ କରିଥିବେ, ସମସ୍ତେ ଏବେ P C personal computer use କରିଛନ୍ତି। ତ 38 ନମ୍ବର ସଠିକ୍ ଆନ୍ସର୍ ହେଉଛି କ'ଣ? ଅପସନ୍ ନମ୍ବର 4, ମାଇକ୍ରୋ ପ୍ରୋସେସର୍। ଆମର ତ ସବୁ ମାଇକ୍ରୋ ପ୍ରୋସେସର୍ ଚାଲିଛି। ତ question number 39, artificial intelligence is a example of. Artificial ଇଣ୍ଟେଲିଜେନ୍ସଟା କାହାର ଏକ୍ଜାମ୍ପଲ୍? ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ନା ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟର ନା ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟର ନା ଫୋର୍ଥ ଜେନେରେସନ୍ କମ୍ପ୍ୟୁଟର ନା fifth generation computer? Artificial intelligence କାହାର ଏକ example? 39, option number 5, fifth generation ଏକ ଏକ୍ଜାମ୍ପଲ୍। ଫିଫ୍ଥ ଜେନେରେସନ୍ ଏକ୍ଜାମ୍ପଲ୍ କ'ଣ? Artificial intelligence. 40 number question, 40 number question କ'ଣ ଦେଇଛି? First computer of India is, ଯେଉଁ ଫାର୍ଷ୍ଟ କମ୍ପ୍ୟୁଟର ଇଣ୍ଡିଆରେ ଲଞ୍ଚ କଲା, ତ ସେଟା କ'ଣ ଥିଲା? 1ରେ ପାରାମ, 2ରେ ହେଲା ସିଦ୍ଧାର୍ଥ, 3ରେ ହେଲା I B M 370 ନା 4 ହେଲା କ'ଣ ସାଇରା 1। ଅପସନ୍ ନମ୍ବର 1 ହେଲା କ'ଣ ପ୍ୟାରାମ, ଅପସନ୍ ନମ୍ବର 2 ହେଲା ସିଦ୍ଧାର୍ଥ, ଅପସନ୍ ନମ୍ବର 3 ହେଲା I B M 370, option number 4 ହେଲା କ'ଣ ସାଇରା 1। 40 କ୍ୱେଶ୍ଚିନ୍ ନମ୍ବର ସଠିକ୍ ଆନ୍ସର୍ ହେଉଛି କ'ଣ? Option number 2 is correct answer, Siddhartha. Siddhartha is correct answer. First generation computer, first computer ଇଣ୍ଡିଆରେ ଲଞ୍ଚ କରିଥିଲା, ତା ନାଁ ହେଲା କ'ଣ? ସିଦ୍ଧାର୍ଥ। Question number 41, computer basic architecture, computers basic architecture was developed by, ଯେଉଁ କମ୍ପ୍ୟୁଟର ବେସିକ୍ ଆର୍କିଟେକ୍ଚରଟା କାହା ଦ୍ୱାରା ଡେଭଲପମେଣ୍ଟ ହେଇଥିଲା? ଜନ୍ ଭାନ୍ ନ୍ୟୁମ୍ୟାନ୍ସ ନା ଚାର୍ଲସ ବାବେଜ ନା ବ୍ଲେସିସ୍ ପାସ୍କାଲ ନା ଚାରି ହେଲା କ'ଣ ଜର୍ଦାନ ମର୍ନ? କାହା ଦ୍ୱାରା ହେଇଥିଲା? 41 କ୍ୱେଶ୍ଚିନ୍ ନମ୍ବର ହେଲା କ'ଣ ଜନ୍ ଭ୍ୟାନ୍ ନ୍ୟୁମ୍ୟାନ୍। ଜନ୍ ଭ୍ୟାନ୍ ନ୍ୟୁମ୍ୟାନ୍ଙ୍କ ଦ୍ୱାରା computer basic architecture was develop ହେଇଥିଲା। Question number 42, developed integer chips, who developed developed integrated chip? Integrated ଯେଉଁ ଆଇସିକୁ କିଏ ଡେଭଲପମେଣ୍ଟ କରିଥିଲେ? ରବର୍ଟ ନାୟକ ନା ଚାର୍ଲସ ବାବେଜ ନା ଜେ କେ କେବଲି ନା ସି ବି ରମନ? କିଏ କରିଥିଲେ? 42 ସଠିକ୍ ଆନ୍ସର୍ ହେଲା କ'ଣ J S Kavli, J S Kavli. Question number 33, question number 33 କ'ଣ ଦେଲା? In last generation computer the instruction are executed. The last generation computer, ଯେଉଁ ଲାଷ୍ଟ ଜେନେରେସନ୍ କମ୍ପ୍ୟୁଟର ଇନଷ୍ଟ୍ରକ୍ସନ୍ କାହା ଏକ୍ଜିକ୍ୟୁଟେଡ୍ କରିଥିଲା? କ'ଣଟା ଏକ୍ଜିକ୍ୟୁଟ୍ କରିଥିଲା? ୱାନ୍ ହେଲା କ'ଣ only parallel, only sequential. Option number 3 ହେଲା କ'ଣ both 1 and 2। Option number 4 ହେଲା କ'ଣ ଆଇଦର 1 ଅର୍ 2। 43 କ୍ୱେଶ୍ଚିନ୍ ସଠିକ୍ ଆନ୍ସର୍ ହେଉଛି କ'ଣ option number 3, both 1 and 2। କ'ଣ ଓନ୍ଲି ପାରାଲାଲ୍ ଥିଲା ଏବଂ ଓନ୍ଲି ସିକ୍ୱେନ୍ସିଆଲ୍ ଥିଲା। ଫ୍ରେଣ୍ଡସ୍, ଇଏ ଥିଲା କିଛି କ୍ୱେଶ୍ଚିନ୍ ଆପଣଙ୍କୁ ଦେଲି, ପ୍ରୋଭାଇଡ଼ କରିଥିଲି ଆପଣଙ୍କୁ କିଛି କ୍ୱେଶ୍ଚିନ୍ ଯାହା ଆପଣଙ୍କର ପ୍ରତ୍ୟେକ ଏକ୍ଜାମ୍ରେ ଇମ୍ପୋର୍ଟାନ୍ସ ରହିବ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗୁଥିଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। Bye bye friends.